ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନାର ଏହି ଦୁଃଖପୂର୍ଣ୍ଣ ସମୟରେ ପୁଣି ଏକ ଭୟଭୀତ ଖବର ସାମ୍ନାକୁ ଆସିଛି। ଆଜି ରାତିରେ ଆକାଶରେ ଖସିବାକୁ ଯାଉଛି ବହୁତ ବଡ଼ ବଡ଼ ପଥର। ଚାଇନା ଦ୍ୱାରା ନିର୍ମିତ ଏକ ରକେଟ୍ ତାର କକ୍ଷପଥ ହରାଇ ଆଜି ପୃଥିବୀ ପୃଷ୍ଠରେ ଖସିବାକୁ ଯାଉଛି। କେଉଁଠାରେ ପଡ଼ିବ, କେଉଁଠି ପଡ଼ିବ, ତାର କୌଣସି ଠିକ୍ ଠିକଣା ନାହିଁ। କିନ୍ତୁ ଏହା ହିଁ ଅନୁମାନ କରାଯାଇଛି ଯେ ଯେଉଁଠାରେ ପଡ଼ିବ ସେଠାରେ ବହୁତ କ୍ଷୟକ୍ଷତି ଘଟାଇବାର ସମ୍ଭାବନା ରହିଛି। କାରଣ ରକେଟ୍ ଯେତେବେଳେ ଛିନ୍ନବିଚ୍ଛିନ୍ନ ହେବ, ବହୁତ କିଛି ଧନ ଜୀବନ ଲୋକଙ୍କୁ ମଧ୍ୟ ନଷ୍ଟ କରିବ। ତେଣୁ ବର୍ତ୍ତମାନର ଏହି ଘଡ଼ିସନ୍ଧ ମୁହୂର୍ତ୍ତରେ ଯେତେବେଳେ ଚାଇନା ଏମିତି କିଛି ଖରାପ କଥା ରକେଟ୍କୁ ଛାଡ଼ିଛି ବା ଖରାପ କାମ କରୁଛି, ତ ତାକୁ ଯେତେବେଳେ ଏଇ କଥା ପଚରାଯାଇଥିଲା, ସେ କହୁଛି ଯେ ନାଇଁ, ଏଇଟା ମୁଁ ପଠାଇଛି ସତ, କିନ୍ତୁ ଆ ଉପରେ କୌଣସି କ୍ଷତି ହେବାର ଚାନ୍ସ ନାହିଁ କି ବେଶୀ କ୍ଷତି ହେବ ନାହିଁ। କିନ୍ତୁ ତା କଥାକୁ କେବେ ବି ବିଶ୍ୱାସ କରିହେବ ନାହିଁ, କାରଣ ଚାଇନା ସେମିତି କିଛି ଠିକ୍ କଥା କହିନଥାଏ। ତ ଆଉ ଗୋଟେ ପଟେ ରହିଛି ଆମେରିକା। ଆମେରିକା ଚାହିଁଥିଲେ ଏଇ ରକେଟ୍କୁ ନିଶ୍ଚିତ ଭାବରେ ଖଣ୍ଡବିଖଣ୍ଡିତ କରିପାରିଥାନ୍ତା, ନଷ୍ଟ କରିପାରିଥାନ୍ତା, କିନ୍ତୁ ଆମେରିକା ଚାହୁଁନି ଏସବୁ କରିବା ପାଇଁ। କାରଣ ସିଏ ଯଦି କରିବ, ତା'ର କିଛି ଅଂଶ ଆମେରିକାରେ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସିଏ ଚାହୁଁନି ତା'ର କିଛି ବି ରକେଟ୍ର କିଛି ବି ଅଂଶ ଆମେରିକାରେ ପଡ଼ୁ ଆଉ ଆମେରିକାରେ କ୍ଷତି ହେଉ। ତେଣୁ ଏହି ରକେଟ୍ କୌଣସି ବି ଜାଗାରେ ପୃଥିବୀ ପୃଷ୍ଠରେ ପଡ଼ିବାର ସମ୍ଭାବନା ରହିଛି ଆଜି ରାତିରେ। ସେଇଟା ଭାରତ ହେଉ କି ଅଲଗା କୌଣସି ଜାଗା ବି ହେଉ, ଅଲଗା କୌଣସି ଦେଶ ବି ହେଉ, ଭାରତର ରହିବାର ଚାନ୍ସ ବହୁତ କମ୍ ରହିଛି। କିନ୍ତୁ ସେମିତି କିଛି ଗ୍ୟାରେଣ୍ଟି ବି ନାହିଁ ଭାରତ ଉପରେ ପଡ଼ିବ ନାହିଁ। ଯଦି ବି ପଡ଼ିବ, ଏହା ବହୁତ କିଛି କ୍ଷତି ଘଟାଇବାର ଅଛି। ତେଣୁ ଏହି ରକେଟ୍ ବିଷୟରେ ଯଦି ଆପଣଙ୍କର କିଛି କହିବାର ଅଛି, ତା ସହିତ ଚାଇନା ଏହି ସମୟରେ ରକେଟ୍ ଛାଡ଼ିବା କେତେ ଦୂର ଠିକ୍ କି ଭୁଲ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍